ରାଜ୍ୟରେ ବିଦ୍ୟୁତ ଦର ଅପରିବର୍ତ୍ତିତ ନିଷ୍ପତ୍ତିକୁ ସ୍ୱାଗତ ଏବଂ ଟାଟା ପାୱାର ମନମାନି ବିରୋଧ ଦାବିରେ ସାମ୍ବାଦିକ ସମ୍ମିଳନୀ। ଶନିବାର ବ୍ୟାସନଗର ବଣିକ ସଂଘ ଓ ସିଭିଲ ସୋସାଇଟି ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟରେ ବିଦ୍ୟୁତ ଦର ବୃଦ୍ଧି ପାଇଁ କମ୍ପାନୀ କର୍ତ୍ତୃପକ୍ଷ ଓ ସଚିବ ସ୍ତରୀୟ ବୈଠକ ବସିଥିଲା। ବୈଠକରେ ବିଦ୍ୟୁତ ଦର ଅପରିବର୍ତ୍ତିତ ନିଷ୍ପତ୍ତି ନିଆଯାଇଥିଲା। ମୁଖ୍ୟ ଶାସନ ସଚିବ ଓ ବିଦ୍ୟୁତ ନିୟାମକ ଆୟୋଗଙ୍କ ଏପରି ନିଷ୍ପତ୍ତିକୁ ସାମ୍ବାଦିକ ସମ୍ମିଳନୀରେ ସ୍ୱାଗତ କରାଯାଇଥିଲା। ଏହାସହ ରାଜ୍ୟରେ ଟାଟା ପାୱାର ଜୁଲମ, ଅରାଜକତା, ଘନ ଘନ ବିଦ୍ୟୁତ କାଟ ନୀତିକୁ ତୀବ୍ର ନିନ୍ଦା କରିଥିଲେ। ଯଦି କମ୍ପାନୀ କର୍ତ୍ତୃପକ୍ଷ ଓ କର୍ମଚାରୀଙ୍କ ଜୁଲମରେ ସୁଧାର ନ ଆସେ ତେବେ ରାଜରାସ୍ତାରେ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି। ଆମେ ପ୍ରଥମେ ସ୍ୱାଗତ କରୁଛୁ ବିଦ୍ୟୁତ ନିୟାମକ ଆୟୋଗଙ୍କ ନିଷ୍ପତ୍ତିକୁ। ମାନ୍ୟବର ଶ୍ରୀଯୁକ୍ତ କମିଶନ ସୁରେଶ ମହାପାତ୍ର ମହୋଦୟ, ମାର୍ଚ୍ଚ 15 ତାରିଖ ପୂର୍ଣ୍ଣାଙ୍ଗ ହିୟରିଂରେ ବିଦ୍ୟୁତ ଶୁଳ୍କ ଏ ଚଳିତ ବର୍ଷ ନ ବଢ଼େଇବା ପାଇଁ ଆମେ ଯେଉଁ ଦାବି କରିଥିଲୁ, ସରକାରଙ୍କର ନିଷ୍ପତ୍ତି କ୍ରମେ ଏବଂ କମିଶନଙ୍କ ରାୟ ଅନୁସାରେ ଏହା ବନ୍ଦ କରାଯାଇଛି। କିନ୍ତୁ ଗୋଟିଏ ପ୍ରଶ୍ନ ହେଉଛି, ମାର୍ଚ୍ଚ ମାସରେ ଟାଟା ପାୱାର ବିଦ୍ୟୁତ ନିୟାମକର ଯେତେ ଆଇନ ଅଛି, ଆଇନ ପରିପନ୍ଥୀ ଭିତରେ 155 ରେଗୁଲେସନ୍ କୁହନ୍ତୁ, 114 ରେଗୁଲେସନ୍ କୁହନ୍ତୁ, 97 ରେଗୁଲେସନ୍ କୁହନ୍ତୁ, ସମସ୍ତଙ୍କୁ ଅନ୍ଧା ଭାବରେ ପରିହାର କରି ବର୍ତ୍ତମାନ ବିଦ୍ୟୁତ କାଟ ଚାଲିଛି। କହିଛନ୍ତି ସେ ତାଙ୍କର ନିଜେ ନିଜେ ଯାଇକିରି କିଛି କାରଣ ନାହିଁ, ତାଙ୍କର ଆପଣ ମିଟର ବନ୍ଦ ଅଛି ବୋଲି କହିକିରି ଘରେ ପଶିକିରି ଆସିକି ପେନାଲ୍ଟି ପକାଇକି ତାଙ୍କର ଅଫିସରେ ପେପର ରଖିଥିଲି ଯେ ଆମକୁ ନ ଜଣେ ତ ଆମେ ଜାଣିଲୁ। 4 ମାସ ପରେ ଆମେ ଡିସେମ୍ବର ଜାନୁଆରୀ ମାସରେ ଗଲା ପରଠୁ ସେ ଆମକୁ ଦେଖେଇଲେ ଯେ ଆପଣ ଫାଇନ୍ ପଡ଼ିକିରି 40,000 ବିଲ୍ ହେଇଛି। ଯାଜପୁରରୁ ସମରେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, NNS ଓଡ଼ିଆ।